ଆମର ପାଞ୍ଚ ବର୍ଷର ବଜେଟକୁ ଅନୁଧ୍ୟାନ କରନ୍ତୁ ଯେ ଜଙ୍ଗଲ ପାଇଁ କେତେ କୋଟି ଟଙ୍କା ଆମର ନିଆଁ ନିଭାରେ ଯାଇଛି, ପ୍ରତିବର୍ଷ ବଢ଼ୁଛି ନା କମୁଛି? ବଢ଼ୁଛି ବଢ଼ୁଛି। ତା ଛଡ଼ା ଆମର ଟେକ୍ନୋଲୋଜି ବି ବଢ଼ିଛି, ବଢ଼ିଆ ହେଇଛି, ଗାଁ ଗାଁ କମିଟି ଗଢ଼ା ହେଇଛି, କିନ୍ତୁ କାହିଁକି ଆମ ଭିତରେ ସମନ୍ୱୟ ରଖାଯାଇପାରୁନି? ଗାଁ ଗାଁ କମିଟି ଗଢ଼ା ହେଇଛି, ସବୁଆଡ଼େ କମିଟି ହେଇଯାଇଛି, ଜଙ୍ଗଲ ବିଭାଗ ସମିତି ସମିତି କମିଟି ଭେରାଇଟି କମିଟି ସବୁ ଗଢ଼ା ହେଇଛି ଜଙ୍ଗଲକୁ ସୁରକ୍ଷା ଦେବା। ଯେତେବେଳେ ନିଆଁ ଲାଗେ ସେମାନେ କାମ କରନ୍ତି ଯାଇକି? ନା ନା ନା, ତାଙ୍କ ସହିତ ତ ବିଭାଗୀୟ ଅଫିସରଙ୍କର ସମନ୍ୱୟ ନାହିଁ। ତା ମୂଲ୍ୟ କ'ଣ କମିଟି ଗଠନ ହେଇକି? ସେଟା ପେନ୍ ଆଣ୍ଡ ପେପର ଭାଉଚିଂ କରିବା ପାଇଁ, ତାହେଲେ ସବୁ ପେନ୍ ଆଣ୍ଡ ପେପର ହେଉଛି ସବୁ ଆଜ୍ଞା, ଏଠି ଭାଉଚର କରିବା ପାଇଁ ଚାଲିଛି ମାନେ ବିଲ ସରକାର କା ମାଲ ଦରିଆ ମେ ଡାଲ। ଆଚ୍ଛା, ତାହେଲେ ସେ ନିଆଁ କେମିତି ଲିଭିବ? ନିଆଁ ତ ଆଜ୍ଞା କିଏ ନେଇ ଭାଇବ, ଜଙ୍ଗଲ ନିଆଁ ଏହି ବର୍ଷା ହଉଛି ପ୍ରଭୁ ଇନ୍ଦ୍ର ବଞ୍ଚାଇବେ, ଆଉ କେହି ବଞ୍ଚାଇ ପାରିବେ। ଯେତିକି ନିଆଁ ଲାଗୁଛି ଭଲସେ ଭାଉଚର କରୁଛନ୍ତି, ଆମେ ନିଆଁ ନିଭେଇ ଦଉଛେ ବୋଲି, କେବଳ ବର୍ଷା ହିଁ ତାକୁ ନିଭଉଛି।